ସେଙ୍ଗୁଲ ବା ରାଜଦଣ୍ଡ। ସ୍ୱାଧୀନତା ସମୟରୁ ରହିଆସିଥିବା ଏହି ଅମୂଲ୍ୟ ଚିଜଟି ଏବେ ନୂଆ ସଂସଦ ଭବନରେ ସ୍ଥାନ ପାଇବ। ଆସନ୍ତା 28 ତାରିଖରେ ଏହି ଐତିହାସିକ ସେଙ୍ଗୁଲକୁ ନୂତନ ସଂସଦ ଭବନରେ ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ତେବେ ଏହି ସେଙ୍ଗୁଲ କ'ଣ, କିପରି ଏହାର ଆକୃତି, କିପରି ତିଆରି ହୋଇଥିଲା ସେଙ୍ଗୁଲ, ଆସନ୍ତୁ ଜାଣିବା ସେଙ୍ଗୁଲ ଉପରେ ଆମର ସ୍ପେଶାଲ ରିପୋର୍ଟ। ସେଙ୍ଗୁଲ ହେଉଛି ଭାରତର ସ୍ୱାଧୀନତା ସମୟର ଏକ ପ୍ରତ୍ୟକ୍ଷ ସାକ୍ଷୀ। 1947 ଅଗଷ୍ଟ 14 ତାରିଖ ରାତିରେ ଯେତେବେଳେ ବ୍ରିଟିଶ ଭାରତ ହାତକୁ ତାର କ୍ଷମତା ପ୍ରଦାନ କରିଥିଲା, ସେତେବେଳେ ଏହି ସେଙ୍ଗୁଲକୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ହସ୍ତାନ୍ତର କରାଯାଇଥିଲା। ତାମିଲନାଡୁର ଥିରୁବଦୁଥୁରାଇ ଅଧୀନମାନଙ୍କ ଦ୍ୱାରା ନେହେରୁଙ୍କୁ ଏହା ପ୍ରଦାନ କରାଯାଇଥିଲା, ଯାହା ସେହି ସମୟରେ ଏକ ସ୍ୱତନ୍ତ୍ର ଉତ୍ସବ ରୂପେ ପାଳନ କରାଯାଇଥିଲା। ସେଙ୍ଗୁଲ ତାମିଲ ଶବ୍ଦ ସେମାଇରୁ ଆସିଛି, ଯାହାର ଅର୍ଥ ହେଉଛି ନୀତି ପରାୟଣତା ବା ଧର୍ମ। ଯିଏ ଲୋକମାନଙ୍କ ନିରପେକ୍ଷ ସେବା କରିବାକୁ ନିଷ୍ପତ୍ତି ନେଇଥାନ୍ତି। ତାମିଲର ଚୋଳ ରାଜବଂଶୀମାନେ ଏହି ସେଙ୍ଗୁଲ ବା ରାଜଦଣ୍ଡ ବ୍ୟବହାର କରୁଥିଲେ। ପିଢ଼ି ପରେ ପିଢ଼ିରେ ହେଉଥିବା ରାଜାମାନେ ଏହି ରାଜଦଣ୍ଡ ବ୍ୟବହାର କରୁଥିଲେ। ସେଙ୍ଗୁଲକୁ ତିଆରି କରିବା ପାଇଁ ଶେଷ ଭାଇସରାୟ ଲର୍ଡ ମାଉଣ୍ଟ ବ୍ୟାଟେନ୍ଙ୍କ ଅନୁରୋଧ କ୍ରମେ ନେହେରୁ ରାଜଗୋପାଳଚାରୀଙ୍କ ପରାମର୍ଶ ଲୋଡ଼ିଥିଲେ। ତାମିଲନାଡୁର ତାଞ୍ଜୋର ଜିଲ୍ଲାର ଧାର୍ମିକ ମଠ ଥିରୁବଦୁଥୁରାଇ ଅଧୀନମାନେ ଏହି ସେଙ୍ଗୁଲ ତିଆରି କରିବାର ଦାୟିତ୍ୱ ନେଇଥିଲେ ଏବଂ ଏହାକୁ ତିଆରି କରିଥିଲେ ଚେନ୍ନାଇର ଭୂମିତି ବେଙ୍ଗାରୁ ଜେଟି। ସେହି ବଂଶର ଭୂମିତି ଏଥିରାଜୁଲୁ ଏବଂ ଭୂମିତି ସୁଧାକର ଏବେ ମଧ୍ୟ ଜୀବିତ ଅଛନ୍ତି। ଏହି ସେଙ୍ଗୁଲର ଲମ୍ବ 5 ଫୁଟ। ଏହାର ସମ୍ମୁଖରେ ନନ୍ଦୀ ଷଣ୍ଢଙ୍କ ଚିତ୍ର ରହିଛି, ଯାହାର ଅର୍ଥ ହେଉଛି ଶକ୍ତି, ସାମର୍ଥ୍ୟ ଏବଂ ସତ୍ୟର ପ୍ରତୀକ। ତେବେ ଦେଶ ସ୍ୱାଧୀନ ହେବା ସମୟରେ ଏହାର ମହତ୍ତ୍ୱ ବେଶ ଅଧିକ ଥିଲା। ଖୁବ୍ ଧୁମ୍ଧାମ୍ରେ ଏହି ସେଙ୍ଗୁଲକୁ ନେହେରୁଙ୍କୁ ପ୍ରଦାନ କରାଯାଇଥିଲା। ଅମିତ ଶାହା କହିଛନ୍ତି ପୁଣି ଥରେ ସେହି ସମାରୋହର ପୁନରାବୃତ୍ତି କରାଯିବ ଏବଂ ଏହାକୁ ତାମିଲନାଡୁରୁ ଆସିଥିବା ଅଧୀନମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏହାକୁ କ୍ଷମତାର ପ୍ରତୀକ ଭାବେ ନୂଆ ସଂସଦରେ ସ୍ଥାପନ କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।